ಸಮಸ್ಯೆಗೆ ಅವರಾಮಿ ಉಪಸಭಾಪತಿ ಓಡಿಶಾದ ವಿಶಿಷ್ಟ ನಾಟ್ಯಕಾರ ಶ್ರೀಯುಕ್ತ ಮನೋಜ ಕುಮಾರ ಶತಪಥಿ ಮಂಚರೆ ಉಪಸ್ಥಿತ ಥಿವಾ ବରେଣ୍ୟ ଆଲୋଚକମାନେ ଏବଂ ଆଜିର ଦର୍ଶକମାନେ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ସମ୍ପର୍କରେ ବକ୍ତବ୍ୟ ରଖିବା ପାଇଁ ମୋତେ ଏକାଡେମୀ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। କାରଣ ଓଡ଼ିଶାରେ ଜଣେ ନାଟ୍ୟକାର ବା ନିର୍ଦ୍ଦେଶକ ମରିଯିବା ପରେ ତାର ସ୍ମୃତିଚାରଣ କେହି କରନ୍ତି ନାହିଁ, କିନ୍ତୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୂଜ୍ୟପୂଜାରେ ଯେଉଁ ପରମ୍ପରା ସୃଷ୍ଟି କରିଛି ସେଥିପାଇଁ ତାଙ୍କୁ ମୁଁ ବିନମ୍ର ପ୍ରଣାମ କରୁଛି। ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କର ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ ସେ ସମୟର ସମସାମୟିକ ନାଟ୍ୟଧାରା ଆମର କ'ଣ ଥିଲା। ବାବାଜୀର ନାଟ୍ୟକାର ଜଗନ୍ମୋହନ ଲାଲା ଏବଂ ରାମଶଙ୍କର ରାୟଙ୍କ ପାଖରୁ ଆରମ୍ଭ ହୋଇଥିବା ନାଟକ ଯେତେବେଳେ ଅଶ୍ୱିନୀ କୁମାର ଘୋଷ ଏବଂ ରବିଚନ୍ଦ୍ର କାଳିଚରଣ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲା ସେତେବେଳକୁ ନାଟକରେ ବ୍ୟବସାୟିକତା ଆରମ୍ଭ ହେଲା। ବ୍ୟବସାୟିକତାର ଅର୍ଥ ହେଉଛି କେତେଗୁଡ଼ିଏ କଳାକାର ନିର୍ଦ୍ଦେଶକ ଏବଂ ନାଟ୍ୟକାର ଏମାନେ ଗୋଟେ ନାଟକ ଉପରେ ଜୀବିକା ନିର୍ବାହ କରିପାରିବେ ଏବଂ ବଞ୍ଚିପାରିବେ। ନାଟକକୁ ଏକ ଶିଳ୍ପ ଭାବରେ ଯେତେବେଳେ ଧରାଗଲା, କାରଣ ସେ ସମୟରେ ଓଡ଼ିଶାରେ ମନୋରଞ୍ଜନର ବିଶେଷ କିଛି ମାଧ୍ୟମ ନଥିଲା, ନା ଚଳଚ୍ଚିତ୍ରର ବିକାଶ ହେଇଛି ନା ଦୂରଦର୍ଶନ ଆସିଛି, ଏବଂ ସେହି ସମୟରେ ଲୋକମାନଙ୍କର ମନୋରଞ୍ଜନର ଏକମାତ୍ର ଖୋରାକ ଥିଲା ନାଟକ। କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ ଯେତେବେଳେ ବ୍ୟବସାୟିକ ରଙ୍ଗମଞ୍ଚରେ ଆରମ୍ଭ କଲେ ନାଟକକୁ ପ୍ରସିଦ୍ଧି ଲାଭ କଲା ଏବଂ ତାପରେ ପରେ ଭାରତ ଥିଏଟର୍ସ, କଳାଶ୍ରୀ ଥିଏଟର୍ସ, ଏକାନମ୍ବ ଥିଏଟର୍ସ, ଆପଣଙ୍କ ଏ ଏବଂ ବି ଗ୍ରୁପ୍ ଏମାନେ ସମସ୍ତେ ନିଜସ୍ୱ ରଙ୍ଗମଞ୍ଚରେ ସହଜ ରାତି ଧରି ନାଟକ ମଞ୍ଚସ୍ଥ କଲେ। କେବଳ ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ବୋଧେ ଏକମାତ୍ର ବ୍ୟବସାୟିକ ସଂସ୍ଥା ଯିଏ ଓଡ଼ିଶା ସାରା ବୁଲି ବୁଲି ନାଟକ ପରିବେଷଣ କରୁଥିଲେ, କିନ୍ତୁ ସେତେବେଳେ ଗୋଟେ ଗୁରୁ ଦାୟିତ୍ୱଟିଏ ଥିଲା ଯେ ନାଟକର ତ ଟେକ୍ନିକର ବିକାଶ ହେଲି ନାହିଁ। ବର୍ତ୍ତମାନ ଆମେ ଯେମିତି ଗୋଟେ ନାଟକ ଦେଖିଲେ ଅନୁଭବ କରୁଛୁ, ଗୋଟେ ଭବ୍ୟ ସେଟ୍ର ନିର୍ମାଣ କରାଯାଇ ପାରୁନଥିଲା, କାରଣ ପଛଆଡ଼େ ଯଦି ଗୋଟେ ସେଟ୍ ରହିବ ଆଗରେ ଗୋଟେ କଭର ସିନ୍ ପଡ଼ିବ, ଏବଂ ସେହି ସମୟରେ ନାଟକକୁ ଦେଖିବା ପାଇଁ ପ୍ରେକ୍ଷାଳୟରେ ଦର୍ଶକମାନେ ଭିଡ଼ ଜମାଉଥିଲେ ଟିକେଟ୍ କାଟିକରି, କ'ଣ ଥିଲା ସେ ନାଟକରେ। ଏବଂ ସେତେବେଳେ ନାଟକ ଭିତରେ ଦର୍ଶକ କେମିତି ମଜି ଯାଉଥିଲେ, ଏବଂ ଆଜି ଆମେ ସୌଖୀନ ରଙ୍ଗମଞ୍ଚରେ ଦର୍ଶକମାନଙ୍କୁ ଯେତେବେଳେ ବିନା ପଇସାରେ ନିମନ୍ତ୍ରଣ କରୁଛୁ ସେମାନେ ଘଣ୍ଟେ ପରେ ନାଟକରୁ ଉଠି ଚାଲିଯାଉଛନ୍ତି, ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେତେବେଳେ ଥିଲା ଅଭିନେତାମାନେ, ଯେଉଁ ଅଭିନେତାମାନେ ରଙ୍ଗମଞ୍ଚରେ ଅଭିନୟ କରୁଥିଲେ ଆଜି ପର୍ଯ୍ୟନ୍ତ ସେ ଅଭିନେତାମାନଙ୍କର ରିପ୍ଲେସମେଣ୍ଟ ହୋଇପାରି ନାହିଁ, ଯଥା ଶାମଲ ସାହୁ ବାବି, କିର ମିଶ୍ର, ବ୍ୟୋମକେଶ ତ୍ରିପାଠୀ, ରାମଚନ୍ଦ୍ର ପ୍ରତିହାରି, ଏଭଳି ଅଭିନେତା ଆଉ ଜନ୍ମ ହେଲେ ନାହିଁ ରଙ୍ଗମଞ୍ଚରେ। ସେମାନେ ମଞ୍ଚ ଉପରେ ଠିଆ ହେଇ ଦର୍ଶକକୁ ସବୁବେଳେ ତାଙ୍କର ଦୃଷ୍ଟିକୁ ନିବଦ୍ଧ କରୁଥିଲେ ନିଜ ଉପରେ, ଏବଂ ଜଣେଇ ଦେଉଥିଲେ ମୋତେ ଛାଡ଼ି ତମେ ନାଟକର ଅନ୍ୟ କିଛି ଦେଖିପାରିବ ନାହିଁ। ଏବଂ ଦ୍ୱିତୀୟ କଥାଟି ଥିଲା ନାଟକର ଗୋଟିଏ ବଳିଷ୍ଠ କାହାଣୀ, ଏବଂ ଯେଉଁ କାହାଣୀ ଭିତରେ ନାଟକୀୟର ଭରପୁର ହୋଇଥିଲା, ହାସ୍ୟରସ ଥିଲା, ମନୋରଞ୍ଜନର ଖୋରାକ ଥିଲା, ଯାହାକୁ ଆଜିକାଲି ଆମେ ମେଲୋ ଡ୍ରାମାଟିକ୍ ଏଫେକ୍ଟ ବୋଲି କହୁଛୁ, କିନ୍ତୁ ସେଥିରେ ବି ନାଟକ ବଞ୍ଚିବାର ଥିଲା। ଯେତେବେଳେ କାଳିଚରଣ ପଟ୍ଟନାୟକଙ୍କର ନାଟକର ଯୁଗ, ସେହି ସମୟରେ ରେଭେନ୍ସା କଲେଜକୁ ଜଣେ ଛାତ୍ର ଆସିଥିଲେ ପାଠ ପଢ଼ିବା ପାଇଁ, ଏବଂ ସେ କାଳିଚରଣ ପଟ୍ଟନାୟକଙ୍କର ଡାନ୍ସ ସ୍କୁଲ ନାଟକ ଦେଖି ତାକୁ ସମାଲୋଚନା କରିବା ପରେ କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ ତାଙ୍କୁ ଆହ୍ୱାନ କରିଥିଲେ ନାଟକକୁ ସମାଲୋଚନା କରି କିଛି ଲାଭ ନାହିଁ, ଯଦି ପାରିବ କିଛି କରିକି ଦେଖା। ଏବଂ ସେ କରିକି ଦେଖିବା ମନୋବୃତି ଭିତରେ ନାଟକକାର ରାମଚନ୍ଦ୍ର ମିଶ୍ରଙ୍କର ଜନ୍ମ, ଏବଂ ଭାରତ ଥିଏଟର୍ସରେ ତାଙ୍କର ପ୍ରଥମ ନାଟକ ଅଭିମାନ ମଞ୍ଚସ୍ଥ ହେଲା। ତେବେ ରାମଚନ୍ଦ୍ର ମିଶ୍ର କିଏ, ତାଙ୍କ ସମ୍ପର୍କରେ ତାଙ୍କର ଜୀବନୀଟି କ'ଣ ଥିଲା, ଏବଂ ସେ କେଉଁ କେଉଁ ଅବସ୍ଥାରେ ନାଟକ ଭିତରକୁ ଆସିଛନ୍ତି, ସେ ସମ୍ପର୍କରେ ଗୋଟିଏ କ୍ଷୁଦ୍ର ଆଲେଖ୍ୟ ମୁଁ ଆପଣମାନଙ୍କ ଆଗରେ ପାଠ କରିବି। ସେ ଥିଲେ ଓଡ଼ିଆ ନାଟକର ଭୀଷ୍ମ ପିତାମହ, ସେ ଅର୍ଥତିଦ୍ୱନ୍ଦ୍ୱୀ ନାଟ୍ୟକାର, ଓଡ଼ିଆ ନାଟକକୁ ସମୃଦ୍ଧ କରିବାରେ ତାଙ୍କର ଅବଦାନ ଚିରସ୍ମରଣୀୟ। କେବଳ ନାଟକ ନୁହେଁ, ଉପନ୍ୟାସ ଓ ସମାଲୋଚନା ସାହିତ୍ୟରେ ମଧ୍ୟ ତାଙ୍କର ଦେଖାଉଥିଲା। ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବ୍ୟକ୍ତିତ୍ୱର ଅଧିକାରୀ ମହାନ ନାଟ୍ୟକାର ରାମଚନ୍ଦ୍ର ମିଶ୍ର ଓଡ଼ିଆ ସାହିତ୍ୟରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଅବିଭକ୍ତ ପୁରୀ ଜିଲ୍ଲାର କୁଆରବ ଗାଁର ନୟାଗଡ଼ କୁଞ୍ଜବନଗଡ଼ ଦଶକଲା ମାଟିରେ ଚାରିଆଡ଼େ ସୁନ୍ଦର ସହଜିମା ସହିତ ମହାନଦୀର ସାତକୋଶିଆ ଗଣ୍ଡ ନିକଟରେ ଏହି ମହାନ ସଂସ୍ଥାଙ୍କର ଏନ୍ତୁଶାଳ ପ୍ରତିଷ୍ଠା ହୋଇଥିଲା। 1920 ଅକ୍ଟୋବର 12 ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ କୁଳୀନ ବ୍ରାହ୍ମଣ ପରିବାରରେ ଶ୍ରୀ ବିଦ୍ୟାଧର ମିଶ୍ର ଓ ରାଧାରାଣୀ ଦେବୀଙ୍କର ଅବସର ଜନ୍ମ ହୋଇଥିଲେ ରାମଚନ୍ଦ୍ର। ପିତା ବିଦ୍ୟାଧର ଥିଲେ ଜଣେ ଆଦର୍ଶ ଶିକ୍ଷକ ଓ ସାହିତ୍ୟ ଅନୁରାଗୀ, ଆଉ ମାତା ଧର୍ମପରାୟଣା ସୁଗୃହିଣୀ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ଚାଲିଥାଏ, ଉତ୍କଳର ସମସ୍ତ ସଂଗ୍ରାମୀମାନେ ଏହି ମହାଭାରତୀୟ ସୂତ୍ରରେ ନିଜକୁ ସାମିଲ କରିଥାନ୍ତି।
ଏକାଡେମୀ ସ୍କୁଲରୁ ପ୍ରାଥମିକ ଶିକ୍ଷା ସମାପ୍ତ କରି ଦଶପଲ୍ଲା ଷ୍ଟେଟର କୁଞ୍ଜବନଗଡ଼ ମଧ୍ୟ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷା ଆରମ୍ଭ କଲେ। 1934 ମସିହାରେ ସେଠାରୁ ଶିକ୍ଷା ସମାପ୍ତ କରି 1935 ମସିହାରେ ଗୋଦାବରୀ ସମିଶ୍ରଙ୍କ ଦ୍ୱାରା ବାଣପୁରରେ ପ୍ରତିଷ୍ଠିତ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ସେ ଶିକ୍ଷା ଆରମ୍ଭ କଲେ। ସେହି ସମୟରେ ଓଡ଼ିଶାର ବରେଣ୍ୟ ଲେଖକ ମାୟାଧର ମାନସିଂ ଗୋଦାବରୀ ସମିଶ୍ର ଓ ଗୋଦାବରୀ ମହାପାତ୍ରଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ପଢ଼ିବା ସମୟରେ ବିଦ୍ୟାଳୟ ପତ୍ରିକା ବନଫୁଲରେ ନିଜର ପ୍ରଥମ କବିତା ଫେରିବେ କି ପ୍ରକାଶ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି କେନ୍ଦୁଝରରେ ଅନୁଷ୍ଠିତ ସାହିତ୍ୟ ସମ୍ମିଳନୀରେ ଗୋଦାବରୀ ସମିଶ୍ର ରାମଚନ୍ଦ୍ର ମିଶ୍ରଙ୍କର ସେହି କବିତା ଆବୃତ୍ତି କରି ଶ୍ରୋତାମାନଙ୍କୁ ଚମତ୍କୃତ କରିଦେଇଥିଲେ। ରାମଚନ୍ଦ୍ରଙ୍କର ଜୀବନରେ ସୃଜନଶୀଳ ହେବା ପାଇଁ ଗୋଦାବରୀ ସମିଶ୍ରଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଥିଲା। ବାଣପୁରରୁ ଶିକ୍ଷା ସମାପ୍ତ କରି 1947 ମସିହାରେ କଟକର ମିଶନ ହାଇସ୍କୁଲରୁ କୃତିତ୍ୱର ସହିତ ସେ ମାଟ୍ରିକ ପାସ୍ କଲେ। ତାପରେ ସେ ଆସିଲେ ରେଭେନ୍ସା କଲେଜରେ ପଢ଼ିବା ପାଇଁ। ଏହି ସମୟରେ ଥିଲା ତାଙ୍କ ଲେଖକ ଜୀବନର ଉତ୍ତରଣ ସମୟ। ରାମଚନ୍ଦ୍ର ପ୍ରଥମ ଅବସ୍ଥାରେ ଗଳ୍ପ ଓ କବିତା ଲେଖୁଥିଲେ। ରେଭେନ୍ସା କଲେଜର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖପତ୍ର ରଶ୍ମି ପତ୍ରିକାରେ ତାଙ୍କର ପ୍ରଥମ ଗଳ୍ପ ଅକୁଆ କଥା ପ୍ରକାଶିତ ହୋଇଥିଲା। ତାର ପରବର୍ତ୍ତୀ ସମୟରେ କବି ମାୟାଧର ମାନସିଂଙ୍କର ଆରତୀ ଓ ସହକାର ପତ୍ରିକାରେ ଅନେକ ଗଳ୍ପ ପ୍ରକାଶିତ ହୋଇ ତାଙ୍କୁ ଲେଖକୀୟ ସ୍ୱୀକୃତି ଆଣିଦେଇଥିଲା। ସେହି ସମୟ ଥିଲା କବିଚନ୍ଦ୍ର କାଳିଚରଣ ପଟ୍ଟନାୟକଙ୍କ ସମୟ। କାଳିଚରଣଙ୍କର ନାଟକ ବାରମ୍ବାର ମଞ୍ଚସ୍ଥ ହୋଇ ଓଡ଼ିଆ ନାଟକକୁ ନୂତନ ରୂପ ଦେଉଥାଏ। କଟକ ରାମଚନ୍ଦ୍ର ଭବନ ପ୍ରାଙ୍ଗଣରେ ଗାର୍ଲସ୍ ସ୍କୁଲ ନାଟକ ମଞ୍ଚସ୍ଥ ହୋଇଥାଏ। ନାଟକଟି ଦେଖିବା ପରେ ରାମଚନ୍ଦ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ମାତ୍ର କାଳିଚରଣ କହିଲେ, ପ୍ରତିକ୍ରିୟା ପ୍ରକାଶ କରିବା ଅପେକ୍ଷା ଭଲ ନାଟକ କରି ଦେଖିବା ଉଚିତ। ଏହା ଥିଲା ରାମଚନ୍ଦ୍ରଙ୍କ ପ୍ରତି ଏକ ଆହ୍ୱାନ। ସେ ଆଉ ଗଳ୍ପ କବିତା ଲେଖିଥିଲେ, କିନ୍ତୁ ନାଟକ ଲେଖିନଥିଲେ। ନାଟକ ଲେଖିବାର ଆହ୍ୱାନକୁ ସେ ସ୍ୱୀକାର କଲେ ଓ 1943 ମସିହାରେ ତାଙ୍କର ନାଟକ ଅଭିମାନ କଟକର ମାଣିକ ଘୋଷ ବଜାରର ଭାରତୀ ଥିଏଟରରେ ମଞ୍ଚସ୍ଥ ହେଲା। ଦୀର୍ଘ ଏକ ମାସ କାଳ ମଞ୍ଚସ୍ଥ ହୋଇଥିବା ନାଟକର ନାୟକ ଥିଲେ ଓଡ଼ିଶାର ବରେଣ୍ୟ ନାଟ୍ୟକାର ଶ୍ରୀଯୁକ୍ତ ଗୋପାଳ ଛୋଟା। ଅଭିମାନ ସଫଳ ହେଲା ଏବଂ ଏହାପରେ ରାମଚନ୍ଦ୍ର ଲେଖିଲେ ମ୍ୟାନେଜର ନାଟକ, ଯାହା ଅନ୍ନପୂର୍ଣ୍ଣା ଥିଏଟର ଡି ଗ୍ରୁପ୍ ଦ୍ୱାରା ମଞ୍ଚସ୍ଥ ହୋଇ ତାଙ୍କୁ ଅସାଧାରଣ ସଫଳତା ଆଣିଥିଲା। ସେ ଥିଲେ ବିଶିଷ୍ଟ ଅଭିନେତା ନିର୍ଦ୍ଦେଶକ ସାମରିକ ସାହୁ ମାଲିକ ବନ୍ଧୁ। ଦୁଇଙ୍କର ଯୁଗଳବନ୍ଦୀରେ ରାମଚନ୍ଦ୍ରଙ୍କର ନାଟକ କ୍ରମଶଃ କିମ୍ବଦନ୍ତୀ ପାଲଟିଗଲା। 1943 ମସିହାରେ ରାମଚନ୍ଦ୍ର ରେଭେନ୍ସା କଲେଜରୁ ପାଟନା ବିଶ୍ୱବିଦ୍ୟାଳୟ ଅଧୀନରେ ପରୀକ୍ଷା ଦେଇ ବିଏ ପାସ୍ କରି ମଧୁସୂଦନ ଆଇନ କଲେଜରୁ ବିଏଲ୍ ସମାପ୍ତ କଲେ ଓ 1946 ମସିହାରେ ଖଣ୍ଡପଡ଼ାରେ ଡେପୁଟି କଲେକ୍ଟର ଭାବେ ଯୋଗ ଦେଇ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 1950 ମସିହାରେ ତାଙ୍କର ଚାକିରିରେ ସ୍ଥାନାନ୍ତର ହେଲା ବାଲେଶ୍ୱର ଜିଲ୍ଲାକୁ। ମାତ୍ର ରାମଚନ୍ଦ୍ରଙ୍କର ସ୍ୱାଭିମାନୀ ଓ ସୃଜନଶୀଳ ବନ ଚାକିରିରେ ରାନ୍ଧି ହୋଇପାରିଲା ନାହିଁ। ସେହି ବର୍ଷ ଅକ୍ଟୋବର ମାସରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ସେ ରସଗୋଲାରେ ସ୍ୱାଧୀନ ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ସେତେବେଳେ ସେ 3ଟି ନାଟକ ଲେଖିସାରିଥାନ୍ତି, ମୂଲିଆ, ଗଣସଂସାର ଓ କବି ସୂର୍ଯ୍ୟ। 17ରୁ ଉର୍ଦ୍ଧ୍ୱ ନାଟକ ଲେଖି ସେ ପ୍ରତିଷ୍ଠା ପାଇବା ସହ ଅନେକ ଖ୍ୟାତି ଅର୍ଜନ କରିଥିଲେ। ନାଟକ ସହିତ ରାମଚନ୍ଦ୍ର 2ଟି ଉପନ୍ୟାସ ରଚନା କରିଥିଲେ, 1951ରେ ବିବାହିତା ଓ 1992 ମସିହାରେ ସେହି ଲକ୍ଷ୍ମୀପୁର। ଦ୍ୱିତୀୟ ଉପନ୍ୟାସରେ ତାଙ୍କର ଦଦେଇ ଗୋବିନ୍ଦ ମିଶ୍ରଙ୍କର ଜୀବନୀ ଉପରେ ଆଧାରିତ ଥିଲା। ତା ସହିତ ଆରମ୍ଭ ହୋଇଥିଲା ଜନସଭା, ଦଶପଲ୍ଲା କଲେଜ, ଗଣିଆ ହାଇସ୍କୁଲ ପ୍ରତି ତାଙ୍କର ବିପୁଳ ଅବଦାନ ରହିଥିଲା। ଏଭଳି ଜନସଭା ଭିତରେ ସହକର୍ମୀମାନଙ୍କର ଅନୁରୋଧରେ 1962 ମସିହାରେ ସେ ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେଇଥିଲେ। ପ୍ରଥମେ ପୁରୀ ଜିଲ୍ଲାର ଉପାଧ୍ୟକ୍ଷ, ପରେ ଅଧ୍ୟକ୍ଷ ହୋଇ 1966 ମସିହାରେ ଦଶପଲ୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ସେ ଦୀର୍ଘ 10 ବର୍ଷ ରହିଥିଲେ। ଏହାପରେ ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଆସି ସେ ନିଜର ସମସ୍ତ ଅନୁଭୂତିକୁ ମନ୍ତ୍ରୀ ଯୁବ ସଙ୍କଳନରେ ସ୍ଥାନ ଦେଇଥିଲେ। ଓଡ଼ିଆ ଯୁବ ଲେଖନ ସମ୍ମିଳନୀରେ ଯୋଗ ଦେଇ ସେ ନିଜର ଅଜସ୍ୱିନୀ ବକ୍ତବ୍ୟ ଉପସ୍ଥାପିତ କରିବା ସହିତ 1991 ମସିହା ପର୍ଯ୍ୟନ୍ତ ପରିଚାଳନା ଏକାଡେମୀ ରାଉରକେଲା ଦ୍ୱାରା ଆୟୋଜିତ ଲୋକନାଟକ ମହୋତ୍ସବରେ ବିଚାରକ ଭାବରେ ଯୋଗ ଦେଉଥିଲେ। ବ୍ୟବସାୟିକ ରଙ୍ଗମଞ୍ଚର ପତନ ପରେ ସୌଖୀନ ସଂସ୍ଥା ଓ ନାଟ୍ୟକାରମାନେ ନାଟକ ମଞ୍ଚସ୍ଥ କରିବା ପାଇଁ ଯେଉଁ ପ୍ରତିଯୋଗିତାମୂଳକ ନାଟକ ଉତ୍ସବ ହୋଇଥିଲା ତାହାର ପ୍ରଧାନ ମଞ୍ଚ ଥିଲା ଲୋକନାଟକ ମହୋତ୍ସବ। ଏହି ମହୋତ୍ସବରେ ମଞ୍ଚସ୍ଥ ହୋଇଥିବା 8ରୁ 10ଟି ନାଟକର ମୂଲ୍ୟାଙ୍କନ କରିବା ସହିତ ନୂତନ ନାଟ୍ୟକାରମାନଙ୍କୁ ନାଟକ ରଚନା ସମ୍ପର୍କରେ ସେ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥିଲେ। ତାଙ୍କର ବ୍ୟକ୍ତିତ୍ୱ ଥିଲା ଲୋକନାଟକ ମହୋତ୍ସବର ଅନ୍ୟତମ ଆକର୍ଷଣ। ଏହି ଭବ୍ୟ ନାଟକ ଉତ୍ସବରେ ବିଚାରକ ରହିବା ସମୟରେ ନାଟକ ସହିତ ତାଙ୍କର ଯେଉଁ ଅନୁଭବ ହୋଇଥିଲା ତାକୁ ନେଇ ସେ 1988 ମସିହାରେ ରଚନା କରିଥିଲେ ସମାଲୋଚନାମୂଳକ ପୁସ୍ତକ ଲୋକନାଟକ। ଓଡ଼ିଶାରେ ବ୍ୟବହୃତ ହୋଇଥିବା ଲୋକନାଟକ ଧାରା ସମ୍ପର୍କରେ ଏହା ବୋଧହୁଏ ପ୍ରଥମ ସମାଲୋଚନା ପୁସ୍ତକ, ଯାହା ଜଣେ ସମୀକ୍ଷକ ଦୃଷ୍ଟିକୋଣରୁ ରଚନା କରାଯାଏ ନାହିଁ। ଦର୍ଶକୀୟ ଅନୁଭୂତିରୁ ଏହା ଏକ ଅନନ୍ୟ ପ୍ରକାଶ। ଏହି ବରେଣ୍ୟ ସଂସ୍ଥାଙ୍କର ସାହିତ୍ୟ କୃତିକୁ ସ୍ୱୀକୃତି ଦେଇ 1952 ମସିହାରେ ଘର ସଂସାର ନାଟକ ପାଇଁ ଦିଲ୍ଲୀରେ PEM ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିଲା। 1973 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଥିଲେ। 1975 ମସିହାରେ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଘର ସଂସାର ନାଟକ ପାଇଁ ଶ୍ରେଷ୍ଠ ନାଟ୍ୟକାର ସମ୍ମାନ ଓ 1985 ମସିହାରେ ନାଟକ ଦେଖିମତ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ଶେଷ ଜୀବନ ପର୍ଯ୍ୟନ୍ତ ଓଡ଼ିଆ ନାଟକ ବିକାଶ ପାଇଁ ଅହର ପ୍ରଚେଷ୍ଟା କରି 1992 ମସିହା ଜୁନ୍ 26 ତାରିଖରେ ଏହି ମହାନ ସୃଷ୍ଟାଙ୍କର ଦୀର୍ଘ ଲାଗିଥିଲା। ଯେପରି ଓଡ଼ିଆ ନାଟକ ଜଗତରେ ଶୂନ୍ୟ ହୋଇଥିଲା ଏକ ବିରାଟ ଶୂନ୍ୟତା, ଯାହା କେବେ ବି ପୂରଣ ହେବ ନାହିଁ। 40ରୁ ଉର୍ଦ୍ଧ୍ୱ ନାଟକ,
ଦୁଇଟି ଉପନ୍ୟାସ ଓ ଗୋଟିଏ ସମାଲୋଚନାମୂଳକ ପୁସ୍ତକ ରଚନା କରି ସେ ସମୃଦ୍ଧ କରିଛନ୍ତି ଓଡ଼ିଆ ସାହିତ୍ୟକୁ। ହିନ୍ଦୁ ଯୌଥ ପରିବାର, ସାଧାରଣ ମଣିଷର ସମସ୍ୟା, ସମାଜର ବିଭିନ୍ନ ଦିଗକୁ ନେଇ ସେ ରଚନା କରିଛନ୍ତି ନାଟକ। ଏହା ସହିତ ଜଣେ କବିଙ୍କର ଜୀବନକୁ ନେଇ ତାଙ୍କର ନାଟକ କବି ସୂର୍ଯ୍ୟ ଏକ ଅନନ୍ୟ କୃତି। ବହୁଧା ବିଭକ୍ତ ବହୁ ଅନୁଭୂତିର ସମନ୍ୱୟରେ ରାମଚନ୍ଦ୍ରଙ୍କର ବ୍ୟକ୍ତିଗତ ଜୀବନର ଅନୁଭବମାନ ଉପରି ଆସିଛନ୍ତି ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟ। ତାଙ୍କର ସ୍ୱଭାବ ମଧ୍ୟ ଭିନ୍ନ ଏକ ଛନ୍ଦ, କେତେବେଳେ ସାଧାରଣ ଗାଉଁଲି ଭାଷା ତ କେତେବେଳେ ଆଭିଜାତ୍ୟପୂର୍ଣ୍ଣ ସାହିତ୍ୟର ପ୍ରୟୋଗ। ସାମଗ୍ରିକ ଭାବରେ ବିଚାର କଲେ ରାମଚନ୍ଦ୍ର ପୂର୍ବରୁ ଯେଉଁ ନାଟକମାନ ମଞ୍ଚସ୍ଥ ହେଉଥିଲା ରାମଚନ୍ଦ୍ରଙ୍କର ପରେ ଏହା ଏକ ନୂତନ ଜୀବନ୍ୟାସ ପାଇଲା, ଯାହା ଏକା ସମୟରେ ବୁଦ୍ଧିଜୀବୀ ଓ ସାଧାରଣ ଦର୍ଶକଙ୍କୁ ଆକୃଷ୍ଟ କରୁଥିଲା। ଆଜି ନାଟ୍ୟକାର ରାମଚନ୍ଦ୍ର ମିଶ୍ର ନାହାନ୍ତି ସତ, ମାତ୍ର ତାଙ୍କର ଅବର୍ତ୍ତମାନରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ତାହା କେବେ ବି ପୂରଣ ହେବ ନାହିଁ। ଏ ବକ୍ତବ୍ୟ କରିସାରିବା ପରେ ଗୋଟିଏ ଯେତେବେଳେ ଆମେ ନାଟ୍ୟକାର ସାମଗ୍ରିକ କୃତିକୁ ଆଲୋଚନା କରୁଛେ, ତା ଭିତରେ ଆମେ ତିନୋଟି ଦିଗ ଦେଖୁଛୁ। ଗୋଟିଏ ହେଉଛି ନାଟ୍ୟକାରଙ୍କର ନାଟକ ରଚନା ଭିତରେ ସାହିତ୍ୟ ମୂଲ୍ୟବୋଧ, ସମାଜ ପ୍ରତି କର୍ତ୍ତବ୍ୟବୋଧ ଏବଂ ଭବିଷ୍ୟତ ପିଢ଼ି ବା ଉତ୍ତର ପିଢ଼ି ପାଇଁ ତାଙ୍କର ଦାୟିତ୍ୱବୋଧ। ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ସାହିତ୍ୟ କର୍ତ୍ତବ୍ୟବୋଧ ଏ ସମ୍ପର୍କରେ ବହୁବାର ଆଲୋଚନା ହୋଇଛି ଏବଂ ସେ ଓଡ଼ିଆ ସାହିତ୍ୟରେ ଜଣେ ଯଶସ୍ୱୀ ସ୍ରଷ୍ଟା ଭାବରେ ନିଜର ସ୍ୱୀକୃତି ରଖିଦେଇଛନ୍ତି। ଏବଂ ଯେଉଁ ସାମାଜିକ କର୍ତ୍ତବ୍ୟବୋଧର କଥା କୁହାଯାଉଛି, ସେ ସମୟରେ ମୂଲିଆ ଏବଂ ଘର ସଂସାର, ହିନ୍ଦୁ ଯୌଥ ପରିବାର, ସାଧାରଣ ମୂଲିଆ ଜୀବନ କାହାଣୀ, ଏସବୁ ଏଭଳି ଅନେକ ଚରିତ୍ର ତାଙ୍କର ନାଟକକୁ ବାଜିଛନ୍ତି। ମୁଁ ଏବେ ଆଲୋଚନା କରିବି ତାଙ୍କର ଉତ୍ତର ପିଢ଼ି ପାଇଁ ଯେଉଁ କର୍ତ୍ତବ୍ୟ। ରାମଚନ୍ଦ୍ର ମିଶ୍ରଙ୍କର ସହିତ ମୋର ଗୋଟିଏ ପ୍ରତ୍ୟକ୍ଷ ଅନୁଭୂତି ଅଛି ଏବଂ ଏହା ପ୍ରକାଶନ କଲେ ବୋଧହୁଏ ଏ କର୍ତ୍ତବ୍ୟଟି ଅସମ୍ପୂର୍ଣ୍ଣ ହୋଇଯିବ। ଦୀର୍ଘକାଳ ଧରି ରାମଚନ୍ଦ୍ର ମିଶ୍ର ଓଡ଼ିଆ କଲ୍ଚରାଲ ଏକାଡେମୀ ରାଉରକେଲା ଦ୍ୱାରା ଆୟୋଜିତ ନାଟକ ମହୋତ୍ସବରେ ବିଚାରକ ଭାବରେ ଯୋଗ ଦେଉଥିଲେ। ତେବେ ରାମଚନ୍ଦ୍ର ମିଶ୍ର ହେଉଛନ୍ତି ଆମର ଯେତେବେଳେ ବ୍ୟବସାୟିକ ରଙ୍ଗମଞ୍ଚ ଚାଲିଥିଲା ଏବଂ ନାଟକ ସୁବର୍ଣ୍ଣ ଯୁଗ ବୋଲି ଆମେ ଯାହାକୁ କହୁଛୁ ସେ ସମୟର ନାଟକା। ତାପରେ ନବନାଟ୍ୟ ଆନ୍ଦୋଳନ ଆରମ୍ଭ ହେଲା ମନୋରଞ୍ଜନ ଦାସଙ୍କ ପାଖରୁ ଏବଂ ଏ ନାଟକ ସୌଖୀନ ମଞ୍ଚର ମଞ୍ଚସ୍ଥ ହେଲା, ଯାହାକୁ ଦର୍ଶକମାନେ ମୋହ ଭଳି ଚାଲିଗଲେ। ଏବଂ 1980 ପରବର୍ତ୍ତୀ ଅବସ୍ଥାରେ ଏକ ସମନ୍ୱୟବାଦୀ ନାଟ୍ୟ ଧାରଣା ସୃଷ୍ଟି ହେଲା, ଯାହାକୁ ଆମେ ଉତ୍ତର ଆଧୁନିକ ନାଟ୍ୟ ଧାରଣା କହୁଛୁ। ଏବଂ ଏହାର ମୁଖ୍ୟ ପୃଷ୍ଠପୋଷକ ଥିଲେ ଯେଉଁ ଜାଗାରେ ପ୍ରତିଯୋଗିତାମୂଳକ ନାଟକ ଉତ୍ସବମାନ ଆୟୋଜିତ ହୋଇଥିଲା, ତା ଭିତରେ କଲ୍ଚରାଲ ଏକାଡେମୀ ହେଉଛି ଅନ୍ୟତମ। ଏବଂ ସେହି ସମୟରେ ମୁଁ ରତି ମିଶ୍ର, ନନ୍ଦୀ ପଟ୍ଟନାୟକ, ଗଙ୍ଗ ତ୍ରିପାଠୀ ଏମାନେ ନୂଆ ନୂଆ ଜୟନ କରିଥାଉ ନାଟକ ମହୋତ୍ସବରେ ଏବଂ ବିଚାରକ ଥିଲେ ରାମଚନ୍ଦ୍ର ମିଶ୍ର। ପ୍ରଥମ ବର୍ଷ ମୁଁ ଯେତେବେଳେ ଜନ୍ମିଲି ସେତେବେଳେ ମୋ ନାଟକ ହୋଇଥିଲା ସାଗର ସଂଘ ଏବଂ କବି ସୂର୍ଯ୍ୟଙ୍କର ଜୀବନୀ ଉପରେ ଏହା ଆଧାରିତ। କିନ୍ତୁ ସାମ୍ନାରେ ଯେତେବେଳେ ମୁଁ ରାମଚନ୍ଦ୍ର ମିଶ୍ରଙ୍କୁ ଦେଖିଲି ମୁଁ ବୁଝିଲି ଯେ ନାଟକଟି ମୋ ପାଣି ଦେବ, କାରଣ ସେ କବି ସୂର୍ଯ୍ୟଙ୍କ ଉପରେ ବ୍ୟବସାୟିକ ରଙ୍ଗମଞ୍ଚରେ ମଧ୍ୟ ନାଟକ ଲେଖିଛନ୍ତି ଏବଂ ମୁଁ ନାଟ୍ୟକାର ଜୀବନ ଯନ୍ତ୍ରଣା ଏବଂ ହାହାକାରକୁ ନେଇ ସେହି ବିଷୟବସ୍ତୁ ଉପରେ ନାଟକ ଲେଖିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ନାଟକକୁ ସେ ଶ୍ରେଷ୍ଠ ନାଟ୍ୟକାର ପୁରସ୍କାର ଦେଇଥିଲେ। ତାର ପରବର୍ଷ ମୁଁ ଚନ୍ଦ୍ରଗୁପ୍ତ ନାଟକ ମଞ୍ଚସ୍ଥ କରିଲି, ତାହା ବି ଶ୍ରେଷ୍ଠ ନାଟ୍ୟକାର ପାଇଥିଲା। ଏବଂ ତାର ପରବର୍ଷ ଶୁଣିବା ହେଉ କାହାଣୀ ଲୋକ ନାଟକ ମହୋତ୍ସବରେ ତୃତୀୟ ଥର ପାଇଁ ଶ୍ରେଷ୍ଠ ନାଟ୍ୟକାର ପୁରସ୍କାର ପାଇଲା। ରାମଚନ୍ଦ୍ର ମିଶ୍ର ପ୍ରତ୍ୟେକ ନାଟ୍ୟକାରକୁ ଡାକିକି ବ୍ୟକ୍ତିଗତ ଭାବରେ ଆଲୋଚନା କରନ୍ତି ଏବଂ ଶୁଣିବା ହେଉ କାହାଣୀ ନାଟକ ପୁରସ୍କାର ପାଇବା ପରେ ସେ ମଧ୍ୟ ତାଙ୍କ ଗୁରୁଙ୍କୁ ଡାକିଲେ। ଗମ୍ଭୀର ଚେହେରା, ମୋଟାମୋଟା ମଞ୍ଚ, ବସ୍ତନ୍ତି ସାମ୍ନାରେ, ମୋତେ କହିଲେ ମୁଁ ତୁମ ନାଟକ ସମ୍ପର୍କରେ ଆଲୋଚନା କରିବାକୁ ଆସି ନାହିଁ, ମୁଁ ତୁମକୁ କହିବାକୁ ଚାହୁଁଛି ପ୍ରତିଯୋଗିତାମୂଳକ ନାଟକ ଉତ୍ସବରେ ପୁରସ୍କାର ନେବାର ବିଦ୍ୟାର୍ଥୀ ତୁମକୁ ଭଲ ଭାବରେ। ମୁଁ ହସିଲି ଏବଂ କହିଲି ହଁ ମୁଁ ଜାଣିଛି। ନା କ'ଣ ତୁମ ଘର କେଉଁଠି? ମୁଁ କହିଲି ମୋର ଘରଟା ହେଉଛି ପୁରୀ ଜିଲ୍ଲା ଶ୍ରୀରାମଚନ୍ଦ୍ରପୁର, ଯେଉଁଠି ପଣ୍ଡିତ ରେବନ୍ତ ଆଚାର୍ଯ୍ୟ ହରିହର ଲିଙ୍ଗରାଜ ମିଶ୍ର ପ୍ରଚାର ରେବନ୍ତ ମିଶ୍ର ଜନ୍ମ ହୋଇଥିଲେ। ଉତ୍ତରାଧିକାରୀ ସୂତ୍ରରେ ମୁଁ ଜାଣିଛି ପୁରସ୍କାର ନେବାର ବିଦ୍ୟାର୍ଥୀ। ନା ସେ ବିଦ୍ୟାର୍ଥୀ କ'ଣ କହିବ? ମୁଁ କହିଲି ଯେତେବେଳେ ମୋ ନାଟକ ମୋର ପ୍ରେକ୍ଷାଳୟ ବସୁଥିବା ଦର୍ଶକମାନଙ୍କର ମୁଣ୍ଡ ଉପରେ ଦେଇ ଚାଲିଯିବ ସେତେବେଳେ ସେମାନେ ମୋତେ ପୁରସ୍କାର ଦେବେ, ଆଉ ଯେତେବେଳେ ନାଟକଟି ମୁଣ୍ଡ ପାଖକୁ ଚାଲି ଆସିବ ସେତେବେଳେ ସେମାନେ ମୋତେ ପୁରସ୍କାର ଦେବେ ନାହିଁ। ରାମଚନ୍ଦ୍ର ମିଶ୍ର ଗମ୍ଭୀର ହେଲେ ଏବଂ ଗୋଟିଏ କଥା କହିଲେ, ଓଡ଼ିଆ ସାହିତ୍ୟରେ ଦୁଇଟି ଧାରା ଅଛି, ଗୋଟିଏ ହେଉଛି ଗୋଟିଏ ସାଧାରଣ ଘଟଣାକୁ ଅସାଧାରଣ ଭାବରେ ପ୍ରକାଶ କରିବା ଏବଂ ଆଉ ଗୋଟିଏ ଧାରା ହେଉଛି ଅସାଧାରଣ କଥାକୁ ଅତି ସାଧାରଣ ଭାବରେ ପ୍ରକାଶ କରିବା। ତୁମେ ଭାଗବତ ପଢ଼ିଥିବ, ଅସାଧାରଣ କଥାଟି ଅତି ସାଧାରଣ ଭାବରେ ପ୍ରକାଶ କରାଯାଇଛି। ଗୋପୀନାଥ ମହାନ୍ତି ପଢ଼ିଥିବ, ମୁଁ କହିଲେ ଆଜ୍ଞା ପଢ଼ିଛି। ନା ଏହା ଉପରେ ନିର୍ଭର କରୁଛି ତୁମେ କ'ଣ ନାଟକ ଲେଖିବ, କିନ୍ତୁ ଓଡ଼ିଆ ସାହିତ୍ୟ ପାଇଁ ଏ ଦୁଇଟିର ଆବଶ୍ୟକତା ଅଛି। ମାତ୍ର କାଳଖଣ୍ଡରେ ଯେତେବେଳେ ବିଚାର କରାଯାଏ ସେତେବେଳେ ଅସାଧାରଣ କଥାଟି ନିଆରା ହୋଇପାରିଯାଏ। ତା ପରଠାରୁ 11 ବର୍ଷ ଧରି ମୁଁ ଲୋକନାଟକ ମହୋତ୍ସବରେ ଜୟ କରିଛି, ମାତ୍ର ଗୋଟିଏ ଥର ବି ପୁରସ୍କାର ପାଇନାହିଁ। ସେଇ ରାମଚନ୍ଦ୍ର ମିଶ୍ରଙ୍କର ପ୍ରଚୋଦନାରେ ଏକ ପ୍ରକାଶନ ସଂସ୍ଥା ଜନ୍ମ ହୋଇଛି, ଆର୍ଯ୍ୟ ପ୍ରକାଶନ। 1000+ ପୁସ୍ତକ ଏବଂ 200+ ଅଧିକ ନାଟକ ସେମାନେ ପ୍ରକାଶ କରିଛନ୍ତି, ଯାହାର ସତ୍ତ୍ୱାଧିକାରୀ ହେଉଛନ୍ତି ତାଙ୍କର ବହୁ ଶ୍ରୀମତୀ ଦୀପ୍ତି ମିଶ୍ର। ଏବଂ ପ୍ରତିବର୍ଷ ସେମାନେ ରାମଚନ୍ଦ୍ର ମିଶ୍ରଙ୍କର ନାମରେ ଦଶପଦାରେ
ରାମଚନ୍ଦ୍ର ସ୍ମୃତି ପୁରସ୍କାର ବୋଲି ଜଣେ ନାଟକ ବ୍ୟକ୍ତିତ୍ୱଙ୍କୁ ସେମାନେ ପୁରସ୍କୃତ କରିଥାନ୍ତି। ତାଙ୍କର ଧାରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଜି ବି ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କୁ ଯେତେବେଳେ ସମାଲୋଚକମାନେ ମନେ ରଖନ୍ତି, ସେତେବେଳେ ଓଡ଼ିଆ ସାହିତ୍ୟ ଭିତରେ ଏକ ଶିହରଣ ସୃଷ୍ଟି ହୁଏ। ମୂଲ୍ୟ ଏବଂ ଘରସଂସାର ଘରସଂସାର ଚଳଚ୍ଚିତ୍ରର ରୂପ ନେଇଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ନାଟକ ସାହିତ୍ୟ